ଆଜି ବାଲେଶ୍ୱର ଲୋକସଭା କାର୍ଯ୍ୟାଳୟ ରୟାଲ କୁଇନ୍ସ ସମ୍ମିଳନୀ କକ୍ଷରେ ଭୋଗରାଇ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏକ ବିଶାଳ ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଜିଲ୍ଲା ସମ୍ପାଦକ ବିଜୟ ସାହୁ ଓ ଲୋକସଭା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ଓ ଜୟନ୍ତ ଜେନାଙ୍କ ଉପସ୍ଥିତିରେ ଶତାଧିକ କଂଗ୍ରେସ ଓ ବିଜେଡି ନେତା କର୍ମୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଜେପିରେ ଯୋଗଦାନ କରିଥିଲେ। ନବାଗତ କର୍ମୀଙ୍କୁ ସାଂସଦ, ସଭାପତି ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। କୁମ୍ଭାରମଳି ପଞ୍ଚାୟତର ସମିତି ସଭ୍ୟ ଆଶିଷ ପାତ୍ରଙ୍କ ନେତୃତ୍ୱରେ ସାମିଲ ହୋଇଥିଲେ ରାଧାକାନ୍ତ ପ୍ରଧାନ, ସମିତି ସଭ୍ୟ, ଜୟରାମପୁର ପଞ୍ଚାୟତ, ସୁମତି ପାତ୍ର, ସରପଞ୍ଚ, ଗୁଣାଇ ବାସନ ପଞ୍ଚାୟତ, କମଲଲୋଚନ ଦେ, ଏକ୍ସ ସିଆର୍ପିଏଫ୍, ସସ୍ମିତା ଦେ, ଗୁଣାଇଲୋଚନ ପଞ୍ଚାୟତ, ଶ୍ରୀକାନ୍ତ ଭଞ୍ଜ, ପ୍ରଦୀପ ବାରିକ, ପ୍ରକାଶ ଦତ୍ତ, କମଲଲୋଚନ ଦାସ, ରାମକୃଷ୍ଣ ପାତ୍ର, ବିଜୟ ମହାନ୍ତି, ପ୍ରତାପ ପାତ୍ର, ବସନ୍ତ ଦାସ ଅଧିକାରୀ, କୃପାସିନ୍ଧୁ ଦତ୍ତ, ବୈକୁଣ୍ଠ ନାଥ, ପ୍ରଭାକର ଚାନ୍ଦ, କାର୍ତ୍ତିକ ପରିଡ଼ା, ଈଶ୍ୱର ପାଲ, ଜଗନ୍ନାଥ ବାରିକ, ନବକାନ୍ତ ପ୍ରଧାନ, ରଞ୍ଜନ ପ୍ରଧାନ, ଶିରିଷ ପାତ୍ର, କମଲଲୋଚନ ମହାପାତ୍ର, ଜୀବନକୃଷ୍ଣ ମହାନ୍ତି, ଧନଞ୍ଜୟ ଦାସ, ରବୀନ୍ଦ୍ର ପାତ୍ର, ଚୈତନ୍ୟ ପାତ୍ର, ଦେବାଶିଷ ଦାସ, ରବୀନ୍ଦ୍ର ଦତ୍ତ, ପ୍ରକାଶ ପାତ୍ର, ମୃତ୍ୟୁଞ୍ଜୟ ପାତ୍ର, ରମେଶ ଚନ୍ଦ୍ର ମଣ୍ଡଳ, ଅରୁଣ ସ୍ୱାଇଁ, ଅନାଦି ସ୍ୱାଇଁ, ପରେଶ ମହାନ୍ତି, ବସନ୍ତ ମହାନ୍ତି, ଶମ୍ଭୁ ପାତ୍ର, ସୁନୀଲ ଦେ, ଗୋପାଳଚନ୍ଦ୍ର ଚାନ୍ଦ, କୃପାସିନ୍ଧୁ ଦତ୍ତ, ମୃତ୍ୟୁଞ୍ଜୟ ପାତ୍ର, ବସନ୍ତ ମହାନ୍ତି, ଚିନ୍ମୟ ଚାନ୍ଦ, ଶଙ୍କର ସ୍ୱାଇଁଙ୍କ ସମେତ ଶତାଧିକ କଂଗ୍ରେସ ନେତା କର୍ମୀ ଆଜିର ମିଶ୍ରଣ ପର୍ବରେ ଯୋଗଦାନ କରିଥିଲେ। ଜିଲ୍ଲା ଗଣମାଧ୍ୟମ ସହ ସଂଯୋଜକ ରଣଜିତ ପୃଷ୍ଟି, ଅନିଲ ମହାନ୍ତି ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଲୋକ ଜାଣିଲେଣି, ବିଜେପି ମୁହାଁ ହେଲେଣି ସମସ୍ତେ। କୋଉ କାରଣ ପାଇଁ ଆପଣ କଂଗ୍ରେସ ଦଳ ଛାଡ଼ିଲେ? ଟିକଟ ନୁହେଁ, ଲୋକଙ୍କ ସମସ୍ୟା, ଯୋଉ ସମସ୍ୟା ଦୀର୍ଘ ଦିନ ଦାବି କରି ଆସିଛି, ସମସ୍ୟା ଭିତରେ ଦାବି କଲେ ତା ସମସ୍ୟା ସମାଧାନ ହେଇପାରୁନି। କାହିଁ କଂଗ୍ରେସ ଦଳ ରହି ସମସ୍ୟା ସମାଧାନ କରେ, ଯୋଉଟା ବିଜେପି ସରକାର ଆଜିକା ଡେଟରେ କେନ୍ଦ୍ରରେ ଅଛି, ୟା ପରେ ଆମ ରାଜ୍ୟରେ ବି ଆସିବ। ରାଜ୍ୟ ସରକାର ଆସିଲେ ଆମେ ରାଜ୍ୟରୁ ଆଗେ ପଠେଇକି ଆମେ କେନ୍ଦ୍ରରେ କରେଇକି ସେଟା ନିଶ୍ଚିତ ଭାବରେ ମୋର ଆଶା ହଉଛି, ବିଶ୍ୱାସ, ଯୋଉଟା ଆଜି ଦୀର୍ଘ 30 ବର୍ଷ, 35 ବର୍ଷ ହେଇପାରୁନାହିଁ, ମୁଁ ଭାବୁଛି ଏଇଥର ଡବଲ ଇଞ୍ଜିନ ସରକାର ହେଲେ ନିଶ୍ଚିତ ହେଇପାରିବ। ପାନ ଏବଂ ଖଡିକୁ କୃଷି ମାନ୍ୟତା ଦେଇପାରିବ ଏବଂ ବିଭିନ୍ନ ସମସ୍ୟା ଅଛି। ଆଜି ବିଜେଡି ସରକାର ଯୋଉମାନେ ଅଛନ୍ତି, 60 ବର୍ଷରେ ଭତ୍ତା ଦେବାର କଥା ଅଛି। ଲୋକର 64 65 ବର୍ଷ ହେଲାଣି, ଏ ବର୍ଷ ଭତ୍ତା ପାଇପାରୁନି। ହେଲେ ନିର୍ବାଚନ ଆଗରୁ କିଛି ଭତ୍ତା ଦେଲେ, ନିର୍ବାଚନ ସରିଯିବ, ଆଉ 5 ବର୍ଷ ଭତ୍ତା ମିଳିବନି। ଆପଣ ଲୋକ ଗରିବରେ ସୀମା ରେଖା ତଳେ ହେଲେଣି, ତାଙ୍କୁ ଦିଟି ଚଟବୁରା 1000 ଟଙ୍କା, ଇଏ କଣ ସମସ୍ୟା ସମାଧାନ? ଆଜି ବେକାର ଦେଖନ୍ତୁ, ଓଡିଶାରେ ଆପଣଙ୍କର, ମୁଁ ଭୋଗରାଇ କଥା କହୁଛି, ପ୍ରତ୍ୟେକ ଗାଁ ଗଣ୍ଡାକୁ ଯାଆନ୍ତୁ, ଯୁବକ ମାନେ କେହି ନାହାନ୍ତି। ସମସ୍ତେ ଆଜି ବାହାରେ ଦାଦନ ଖଟୁଛନ୍ତି। ଦାଦନ ଖଟିବାରେ ଯଦି ଆମ ସମଗ୍ର ଭାରତ ବର୍ଷରେ ଓଡିଶା ହଉଛି ଏକ ନମ୍ବର। କିନ୍ତୁ ଓଡିଶାରେ ଖଣି ଖାଦାନ ଯୋଉଟା ଅଛି, ମାଙ୍ଗାନିଜ୍ ଠୁ ଆରମ୍ଭ କରି ଯେତିକି ଅଛି, ଯଦି ସେତିକି ଠିକ ଭାବରେ ତୁଲା, ମାନେ ରାଜ୍ୟ ସରକାର ତୁଲେଇବେ, ତାହେଲେ ଆଜିକା ଓଡିଶା ଏକ ନମ୍ବର ଧନୀ ହବ। ଲଢେଇ କାହା ସହିତ ହବ? କଂଗ୍ରେସ ସହିତ ନା? ଲଢେଇ ଆଜିକା ଡେଟରେ ମୁଁ ଜାଣିବା ଭିତରେ ଆପଣଙ୍କର ବିଜେପି, ବିଜେଡି କି କଂଗ୍ରେସ, ଏ ବିଜେପି ଆଉ ଆମର ବିଜେଡି ଆଉ କଂଗ୍ରେସ, ଏ ଲଢେଇ ହବନି। ଏକତରଫା ଲୋକ ଚାହୁଁଛନ୍ତି ଆଜି ପରିବର୍ତ୍ତନ କରିବା ପାଇଁ। କଂଗ୍ରେସ ତ ନାହିଁ। କଂଗ୍ରେସ ଆଜିକା ଡେଟରେ କେତେ ନିର୍ବାଚନରେ କେତେ ଭୋଟ ପାଇବ, ନିର୍ବାଚନ କଣ ପାଇଲେ? କହୁଛନ୍ତି ବିଜେପି ଆଉ ବିଜେଡି ଗୋଟେ ଭାଇ ଭାଇ। ସେଟା କହିବା କଥା, ଯେତେ ପର୍ଯ୍ୟନ୍ତ ଆପଣ ଶୁଣନ୍ତୁ, ସମସ୍ତେ ୟୁପିଏ ଗଭର୍ଣ୍ଣମେଣ୍ଟ କାହିଁକି ହେଇଥିଲା? ପୁଣି ଇଣ୍ଡିଆ ଗଠବନ୍ଧନ କଣ ପାଇଁ ହେଇଛି? ଗଠବନ୍ଧନ ସବୁ ସରକାର କରୁଛନ୍ତି। ବାଲେଶ୍ୱରରୁ ଲାଲୁ ରାଜବଂଶୀଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।